ପୁଣି ଚର୍ଚ୍ଚାରେ ବାଲେଶ୍ୱର। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ସମ୍ପର୍କୀୟ ଜେଜେବାପା। ଅଭିଯୁକ୍ତ ଜେଜେବାପା ଥାନାରେ ଅଟକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ଅମର୍ଦା ରୋଡ୍ ଫାଣ୍ଡି ଅନ୍ତର୍ଗତ ହଦମୌଦ ଗ୍ରାମରେ। ଅଭିଯୁକ୍ତ ଜଣକ ସେହି ଗ୍ରାମର କରୁଣାକର ବେହେରା। ସୂଚନା ଅନୁସାରେ, ଗତ ରବିବାର ଦିନ ଉକ୍ତ ନାବାଳିକା ଜଣକ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ କରୁଣାକର ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀ ପିଉସୀ ଆସି ନିଷ୍ଠୁର ଜେଜେବାପାଙ୍କ ଠାରୁ ଉଦ୍ଧାର କରିଥିଲେ। ବାପା ଓ ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ନାବାଳିକା ଜଣକ କାନ୍ଦି କାନ୍ଦି ସମସ୍ତ କଥା କହିଥିଲେ। ପରିବାର ଲୋକେ ମଙ୍ଗଳବାର ଏ ସମ୍ପର୍କରେ ଅମର୍ଦା ରୋଡ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଅଭିଯୁକ୍ତ ଜଣକୁ ଘରୁ ଉଠାଇ ଆଣି ଫାଣ୍ଡିରେ ଅଟକ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଆ। ସେ ନାଁଟା ଟିକେ କହିଲେ। ମନା କଲି ବା କହିବା ପାଇଁ। ଯେ କ'ଣ ଘଟଣା କହିଲେ ପ୍ରକୃତରେ? ମୁଁ ନଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ, ତା ବାପା ଥିଲେ ଆଉ ତା ଜେଜେମା, ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ। 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। କିଏ କିଏ ଡାକି ନେଇଗଲା? ଆମ ଘର ପାଖରେ ଜଣେ କାକା, କରୁଣାକର ବେହେରା। ତା ବୟସ କେତେ ହେବ ତାଙ୍କର? ବୟସ 45 ପ୍ଲସ୍। ଏ ଝିଅ କ'ଣ କହୁଛି? ଝିଅ ଏବେ ବହୁତ କିଛି କହୁଛି ସାର୍। ମୋ ମାନେ ମୁଁ ଶୁଣିବା ପେସେନ୍ସ ରହୁନାହିଁ। ବହୁତ ଖରାପ କହୁଛି। ଛୁଆ, ମୋ ଛୋଟିଆ ଛୁଆକୁ ମାରି ଦେଇଥାନ୍ତେ। ଘଟଣା କେଉଁ କେଉଁ ଦିନ? 20 ତାରିଖ, ରବିବାର। ଆପଣ ଯାଇଥିଲେ କୁଆଡ଼େ? ମୁଁ ପୁରୀ ଯାଇଥିଲି। ଆପଣ ଆଉ ଆପଣ ବାବୁ 2 ଜଣ ଯାଇଥିଲେ? ନା ନା, ବାବୁ ଯାଇନଥିଲେ। ବାବୁ ଘରେ ଥିଲେ, କିନ୍ତୁ କାମକୁ ସେ ଯାଆନ୍ତି 8ଟା ବେଳେ ବାହାରି ଯାଆନ୍ତି, 2:30 3ଟା ବେଳେ ଆସନ୍ତି। ଆପଣ ଆଜି ଆସିଲେ? ଆଜ୍ଞା। ଯେ କ'ଣ କହିଲା ଝିଅ ଆସି? କ'ଣ ମାନେ କେମିତି ତା ବାବୁ କେମିତି ଜାଣିଲେ ଆପଣ? ମୋତେ ଆଗ ତା ବାପା କହିଲେ। ତାପରେ ସିଏ ସିଏ ସେଦିନ ଯେତେବେଳେ ଚିତ୍କାର କରିଛି, ଆମ ଘର ପାଖରେ ଗୋଟେ ନଣନ୍ଦ ସମ୍ପର୍କ ହେବ, ସିଏ ଆସିକି ତାକୁ ପଚାରିଛନ୍ତି ଯେ କିସ ପାଇଁ ପାଟି କରୁଥିଲୁ? ସେନେ ସେ କହିଛି ଯେ ମୋ ସହିତ ଏରୋଗ କରୁଥିଲେ। ସିଏ ତାପରେ ତା ବାପାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଜଷ୍ଟ ଆସିକି ପହଞ୍ଚିଲି, ତା ବାପା ମୋତେ କହିଲେ, ଆଉ ଏମିତି ଏମିତି ଘଟଣା ସବୁ ହେଇଛି, ଛୁଆକୁ ସେ ଡାକି ନେଇଛି ଘର ଭିତରକୁ, ଦେଇକି ତା ପ୍ୟାଣ୍ଟ ସାର୍ଟ ଖୋଲିକି ତା ସହିତ ବହୁତ ଖରାପ କାମ କରୁଛି। ଆପଣ ଚାହୁଁଛନ୍ତି କ'ଣ? ତାକୁ କଠୋର କଠୋର ଦଣ୍ଡ ମିଳୁ, ତାକୁ ଫାଶୀ ଦେଇଦିଅ।